ମୋର ତାଙ୍କ ସହିତ ଅତି ଘନିଷ୍ଠତା ମୋତେ ସେ ଦେଖିଲେ କହିବେ ସୁର ଭାଇ ହାଉସ୍ରୁ ଆପଣ ନ ରହିଲେ ହାଉସ୍ଟା ନର୍ମାଲ୍ ହେଇଯାଉଛି ଆପଣ ଆସିଲେ ଟିକେ ହିଟ୍ ହେଇଯାଏ ହାଉସ୍ ଭଲ ଲାଗେ ଆନନ୍ଦ ଲାଗେ ସେ ଆଲୋଚନା ମୂଲ୍ୟ ବଢ଼େ ଆପଣ ରୁହନ୍ତୁ ସବୁବେଳେ ମୁଁ ବିଷ୍ଣୁ ସୁଧୀ ମୃତ୍ୟୁ ଖବର ପାଇ ମର୍ମାହତ ଜଣେ ଖୁବ୍ ଭଲ ଲୋକ ଥିଲା ଭଦ୍ର ଲୋକ ଥିଲେ ଜଣେ ସାହିତ୍ୟିକ ଜଣେ ବଢ଼ିଆ ଡିବେଟ୍ କରନ୍ତି ରାଜ୍ୟର ଦାବି ଉପରେ ତାଙ୍କ ଦଳ ବିଜେପି ହେଲେ ମଧ୍ୟ ଦାବି ଉତ୍ଥାପନ କରନ୍ତି ଆର୍ଥିକ ସାହାଯ୍ୟ ପାଇଁ ଦୁର୍ନୀତି ଉପରେ ଜୋରରେ କୁହନ୍ତି ଦୁର୍ନୀତି ଭ୍ରଷ୍ଟାଚାର ବଢ଼ିଯାଉଛି ଆଇନ ଶୃଙ୍ଖଳା ଉପରେ କୁହନ୍ତି ବେକାର ସମସ୍ୟା ଉପରେ କୁହନ୍ତି ଜଳସେଚନ ଉପରେ କୁହନ୍ତି ତାଙ୍କର ଉଚ୍ଚକୋଟିର ଭାଷଣ ସେ ଭାଷଣରେ ସାଥିସାଥି ରାଗି ଯାଉଥିବେ ସାଥିସାଥି ନର୍ମାଲ ହେଇଯିବେ ମୋର ତାଙ୍କ ସହିତ ଅତି ଘନିଷ୍ଠତା ମୋତେ ସେ ଦେଖିଲେ କହିବେ ସୁର ଭାଇ ହାଉସ୍ରୁ ଆପଣ ନ ରହିଲେ ହାଉସ୍ଟା ନର୍ମାଲ୍ ହେଇଯାଉଛି ଆପଣ ଆସିଲେ ଟିକେ ହିଟ୍ ହେଇଯାଏ ହାଉସ୍ ଭଲ ଲାଗେ ଆନନ୍ଦ ଲାଗେ ସେ ଆଲୋଚନା ମୂଲ୍ୟ ବଢ଼େ ଆପଣ ରୁହନ୍ତୁ ସବୁବେଳେ ମୁଁ ଟିକେ ବିଜି ଲୋକ ପ୍ରାୟ ଆଟେଣ୍ଡ କରେ କିଛି କେତେକ କ୍ଷେତ୍ରରେ ଆବସେଣ୍ଟ ରହିଲେ ମୋତେ ସେ ଉପଦେଶ ଦିଅନ୍ତି ଆପଣ ହାଉସ୍ରେ ରହିବାକୁ ପଡ଼ିବ ଡିମାଣ୍ଡ କରନ୍ତି ଆପଣ ଡିମାଣ୍ଡ ଉଚ୍ଚକୋଟିର ତା ଡିମାଣ୍ଡ ମଧ୍ୟ ଆହୁରି ଉଚ୍ଚକୋଟିର ଆମର ତ ଦାଣ୍ଡି ଭାଷା ତା'ର ଏକଦମ ସାହିତ୍ୟ ଭାଷା ଖୁବ୍ ବଢ଼ିଆ ଲୋକ ଥିଲେ ଅନେଷ୍ଟ ଲୋକ ଥିଲେ ଆଜି ରାଜ୍ୟ ଖାଲି ବିଜେପି ନୁହଁ ରାଜ୍ୟ ଜଣେ ଭଲ ବିଧାୟକ ଭଲ ଲୋକ ହରେଇଛି ରାଜ୍ୟର ଯେଉଁ ବିକାଶ ହେଉଥିଲା ତାଙ୍କର ସାହାଯ୍ୟ ଅତୁଳନୀୟ ତେଣୁ ଆଜି ଆଜି ସମସ୍ତେ ଆମେ ମର୍ମାହତ ହେ ଜଗନ୍ନାଥ ଆଲ୍ଲା ଯୀଶୁ ବୁଦ୍ଧ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ ତାଙ୍କ ଆତ୍ମାର ସଦ୍ଗତି ହେଉ ଈଶ୍ୱରଙ୍କ ପାଖେ ଏତିକି ପ୍ରାର୍ଥନା ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋର ଟଏଲେଟ୍ କ୍ଲିନର ଫ୍ଲୋର କ୍ଲିନର ହ୍ୟାଣ୍ଡ ୱାଶ୍ ଆଉ ଡିଶ୍ ୱାଶ୍।